ଅଲିଉଡର କେତେକ ଅଭିନେତାମାନଙ୍କର ପ୍ରଥମ ବିବାହ ଓ ଦ୍ୱିତୀୟ ବିବାହ। ତେବେ ଓଡ଼ିଆ ଫିଲ୍ମ ଜଗତର ଯେଉଁ ଅଭିନେତା ଓ ଅଭିନେତ୍ରୀମାନେ ପ୍ରଥମ ଥର ବାହା ହେଇଥିଲେ, ତାପରେ ପ୍ରଥମ ବାହାଘରର ଛାଡ଼ପତ୍ର ପରେ ପୁଣି ଦ୍ୱିତୀୟ ଥର ବାହା ହେଇଛନ୍ତି ଏବଂ ତାଙ୍କର ପ୍ରଥମ ସ୍ତ୍ରୀ ଓ ଦ୍ୱିତୀୟ ସ୍ତ୍ରୀ ଏବଂ ଯେଉଁ ଅଭିନେତ୍ରୀମାନେ ଦୁଇଥର ବାହା ହେଇଛନ୍ତି ତାଙ୍କର ପ୍ରଥମ ସ୍ୱାମୀ ଓ ଦ୍ୱିତୀୟ ସ୍ୱାମୀଙ୍କ ବିଷୟରେ ଜାଣିପାରିବେ ଏହି ଭିଡିଓରେ। ଏବଂ ସେହି ବିବାହିତ ଦମ୍ପତି ଯୋଡ଼ିମାନଙ୍କ ମଧ୍ୟରେ କେଉଁମାନେ ସେଲିବ୍ରିଟି ଯୋଡ଼ି ମଧ୍ୟ ଥିଲେ ତାହା ଜାଣିପାରିବେ ଏହି ଭିଡିଓରେ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତା ସହିତ ଭିଡିଓଟିକୁ ଅଧିକ ଅଡିଏନ୍ସ ମାନଙ୍କ ନିକଟକୁ ପହଞ୍ଚାଇବା ପାଇଁ ଭିଡିଓକୁ ଗୋଟିଏ ଲାଇକ୍ ଏବଂ ତା ସହିତ ଭିଡିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ ସବ୍ୟସାଚୀ ମିଶ୍ରଙ୍କର ପ୍ରଥମ ବାହାଘର ଓ ଦ୍ୱିତୀୟ ବାହାଘର ସମ୍ପର୍କରେ, ଯାହାକି ପ୍ରଥମ ସ୍ତ୍ରୀ ଓ ଦ୍ୱିତୀୟ ସ୍ତ୍ରୀଙ୍କ ସମ୍ପର୍କରେ। ତେବେ ଏହି ଅଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର ତାଙ୍କ ଜୀବନରେ ଦୁଇଥର ବାହା ହୋଇଛନ୍ତି। ସେ ପ୍ରଥମେ 2008 ମସିହାରେ ତାଙ୍କର କ୍ଲାସମେଟ୍ ସୀମା ମିଶ୍ରଙ୍କୁ ବିବାହ କରିଥିଲେ। ତାପରେ ଦୀର୍ଘ 7 ବର୍ଷ ପରେ 2015 ମସିହାରେ ତାଙ୍କ ସହ ଡିଭୋର୍ସ ହୋଇଯାଇଛି। ତେବେ ସୀମା ମିଶ୍ର, ଯିଏକି ତାଙ୍କ କ୍ଲାସମେଟ୍ ଥିଲେ ଏବଂ ତାଙ୍କର ପ୍ରଥମ ପତ୍ନୀ ମଧ୍ୟ ଥିଲେ, ତାପରେ ତାଙ୍କ ସହ ଡିଭୋର୍ସ ହେବା ପରେ ସବ୍ୟସାଚୀ ମିଶ୍ର ପୁଣି ଥରେ 2021 ମସିହାରେ ଅଲିଉଡର ଚୁଲବୁଲି ନାୟିକା କୁହାଯାଉଥିବା ଅର୍ଚ୍ଚିତା ସାହୁଙ୍କୁ ମ୍ୟାରେଜ କରିଛନ୍ତି। ତେବେ ତାଙ୍କର ଫାର୍ଷ୍ଟ ୱାଇଫ୍ ସୀମା ମିଶ୍ର ଥିଲେ ଏବଂ ତାଙ୍କର ସେକେଣ୍ଡ ୱାଇଫ୍ ହେଉଛନ୍ତି ଅର୍ଚ୍ଚିତା ସାହୁ। ତେବେ ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁଙ୍କର ଯୋଡ଼ି ଏକ ସଫଳ ଯୋଡ଼ି ଅଟେ। ତେବେ ଏମାନେ ହେଉଛନ୍ତି ସେଲିବ୍ରିଟି କପୁଲ। ଠିକ୍ ସେହିପରି ଅଲିଉଡର ତଥା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଆଉ ଏକ ସଫଳ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କର ଯୋଡ଼ି। ତାଙ୍କର କ୍ୟାରିୟରର ଶୀର୍ଷ ସମୟରେ ତାଙ୍କର ଯୋଡ଼ି ଓଡ଼ିଆ ଦର୍ଶକମାନଙ୍କର ପ୍ରଥମ ପସନ୍ଦ ଥିଲା ଏବଂ ଏହି ସଫଳ ଯୋଡ଼ିକୁ ଓଡ଼ିଆ ଦର୍ଶକମାନଙ୍କର ପ୍ରଚୁର ଭଲ ପାଇବା ମଧ୍ୟ ମିଳିଥିଲା। ସେମାନେ ଏକାଠି କାମ କରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅନେକ ହିଟ୍ ସିନେମା ଭେଟି ଦେଇଛନ୍ତି। ତେବେ ସିଦ୍ଧାନ୍ତ ମହାପାତ୍ର ଓ ରଚନା ବାନାର୍ଜୀଙ୍କର ବାହାଘର 1994 ମସିହାରେ ହୋଇଥିଲା ଏବଂ ଦୀର୍ଘ 10 ବର୍ଷ ପରେ ଅର୍ଥାତ୍ 2004 ମସିହାରେ ତାଙ୍କର ଛାଡ଼ପତ୍ର ମଧ୍ୟ ହୋଇସାରିଛି। ତାପରେ ପରବର୍ତ୍ତୀ ସମୟରେ 2004 ମସିହାରେ ସିଦ୍ଧାନ୍ତ ମହାପାତ୍ର ପୁଣି ଥରେ ଓଡ଼ିଆ ଅଭିନେତ୍ରୀ ମାମା ମିଶ୍ରଙ୍କୁ ବିବାହ କରିଥିବା ବେଳେ ରଚନା ବାନାର୍ଜୀ ମଧ୍ୟ ପୁଣି ଥରେ 2007 ମସିହାରେ ପ୍ରବଲ ବାସୁଙ୍କୁ ବିବାହ କରିଥିଲେ ଏବଂ ଅନ୍ୟ କିଛି ସୂତ୍ରରୁ ତାଙ୍କର ବିବାହ 2005 ମସିହାରେ ହୋଇଥିଲା ବୋଲି କୁହାଯାଇଥାଏ। ତାପରେ 2016 ମସିହାରେ ରଚନା ବାନାର୍ଜୀ ଏବଂ ପ୍ରବଲ ବାସୁ ଅଲଗା ହୋଇଥିବା ବେଳେ ତାଙ୍କର ଅଫିସିଆଲ ଡିଭୋର୍ସ ତାରିଖ ବା ମସିହା ସମ୍ପର୍କିତ କୌଣସି ବି ସୂଚନା ଜନସାଧାରଣରେ ପ୍ରକାଶ ପାଇନାହିଁ। ତେବେ ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରଥମ ସ୍ତ୍ରୀ ରଚନା ବାନାର୍ଜୀ ଥିଲେ ଏବଂ ଦ୍ୱିତୀୟ ସ୍ତ୍ରୀ ହେଉଛନ୍ତି ଓଡ଼ିଆ ଅଭିନେତ୍ରୀ ମାମା ମିଶ୍ର। ସେହିପରି ରଚନା ବାନାର୍ଜୀଙ୍କର ପ୍ରଥମ ସ୍ୱାମୀ ଥିଲେ ସିଦ୍ଧାନ୍ତ ମହାପାତ୍ର ଏବଂ ଦ୍ୱିତୀୟ ସ୍ୱାମୀ ଥିଲେ ପ୍ରବଲ ବାସୁ। ତେବେ ଦ୍ୱିତୀୟ ବିବାହ ପରେ ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ରଙ୍କର ଯୋଡ଼ି, ଯାହାକି ଗୋଟିଏ ସେଲିବ୍ରିଟି ଯୋଡ଼ି ଅଟେ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ରଚନା ବାନାର୍ଜୀ ଏବଂ ପ୍ରବଲ ବାସୁଙ୍କର ଯେଉଁ ଯୋଡ଼ି, ତାହା ଏକ ସେଲିବ୍ରିଟି ଯୋଡ଼ି ନୁହେଁ ବା ସେମାନେ ସେଲିବ୍ରିଟି କପୁଲ ନୁହନ୍ତି। ସେହିପରି ଅଲିଉଡର ଆଉ ଜଣେ କଳାକାର ମନୋଜ ମିଶ୍ର, ସେ ମଧ୍ୟ ଦୁଇଥର ବିବାହ କରିଛନ୍ତି। ପ୍ରଥମେ ସେ ମନା ମିଶ୍ରଙ୍କୁ ବିବାହ କରିଥିଲେ, ତାପରେ ତାଙ୍କଠାରୁ ଅଲଗା ହେବା ପରେ ବା ତାଙ୍କର ଡିଭୋର୍ସ ପରେ ପୁଣି ଥରେ ସେ 2024 ମସିହାରେ ମମତା ନନ୍ଦଙ୍କୁ ବିବାହ କରିଛନ୍ତି। ମମତା ନନ୍ଦ ହେଉଛନ୍ତି ଜଣେ ଓଡ଼ିଆ ଫିଲ୍ମ ଜଗତର ଅଭିନେତ୍ରୀ। ତେବେ ମନୋଜ ମିଶ୍ରଙ୍କର ପ୍ରଥମ ସ୍ତ୍ରୀ ମନା ମିଶ୍ର ଏବଂ ଦ୍ୱିତୀୟ ପତ୍ନୀ ହେଉଛନ୍ତି ମମତା ନନ୍ଦ। ତେବେ ମନୋଜ ମିଶ୍ର ଏବଂ ମମତା ନନ୍ଦ ସେଲିବ୍ରିଟି ହେଇଥିବାରୁ ଏମାନେ ହେଉଛନ୍ତି ସେଲିବ୍ରିଟି କପୁଲ। ତାପରେ ରହିଛନ୍ତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ତେବେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଯୋଡ଼ି ଅଲିଉଡର ସବୁଠାରୁ ସଫଳ ଯୋଡ଼ି କୁହାଯାଇଥାଏ। ଏହି ଯୋଡ଼ିକୁ ଦର୍ଶକମାନଙ୍କର ପ୍ରଚୁର ଭଲ ପାଇବା ମିଳିଥିଲା। ପରବର୍ତ୍ତୀ ସମୟରେ 2014 ମସିହାରେ ତାଙ୍କର ବାହାଘର ମଧ୍ୟ ହୋଇଥିଲା। ତାପରେ ଏହି ଦମ୍ପତି 2020 ମସିହାରୁ ଅଲଗା ହେବା ପରେ 2023 ମସିହାରେ ତାଙ୍କର ଡିଭୋର୍ସ ମଧ୍ୟ ହୋଇସାରିଛି। ତାପରେ ପୁଣି ଥରେ ଅନୁଭବ ମହାନ୍ତି ତାଙ୍କର ବାନ୍ଧବୀ ଜାଗ୍ରତୀ ଶୁକ୍ଳାଙ୍କୁ 2025 ମସିହାରେ ବିବାହ କରିଛନ୍ତି। ତେବେ ଅନୁଭବ ମହାନ୍ତିଙ୍କ ପ୍ରଥମ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ହୋଇଥିଲା ବେଳେ ତାଙ୍କର ଦ୍ୱିତୀୟ ପତ୍ନୀ ହେଉଛନ୍ତି ଜାଗ୍ରତୀ ଶୁକ୍ଳା। ତେବେ ଏମାନେ ଥିଲେ ଅଲିଉଡ ଫିଲ୍ମ ଷ୍ଟାର୍ସ ମାନଙ୍କର ପ୍ରଥମ ସ୍ତ୍ରୀ ଓ ଦ୍ୱିତୀୟ ସ୍ତ୍ରୀ ମାନେ କିମ୍ବା ଅଲିଉଡ ଅଭିନେତ୍ରୀ ମାନଙ୍କର ପ୍ରଥମ ସ୍ୱାମୀ। ଏବଂ ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରନ୍ତୁ। ଏମିତି ଭିଡିଓ ଆହୁରି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।